ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଏହି ତୃତୀୟ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ପିଲାମାନେ, ଏହି ଭିଡ଼ିଓରେ ଆମେ ମଧୁସୂଦନ ରାଓଙ୍କ ରଚିତ ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ଧର୍ମ କବିତାର ସରଳୀକରଣ କରିବା। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପାଦେୟ ହେବ ଏବଂ ତୁମେମାନେ ଘରେ ବସି ଶିକ୍ଷା ଲାଭ କରିପାରିବ। ବିଷୟର ନାଁ ଧର୍ମ। କବି ହେଲେ ଭକ୍ତ କବି ମଧୁସୂଦନ ରାଓ। କବି ଧର୍ମ ସମ୍ପର୍କରେ ଯାହା ତାଙ୍କ କବିତା ମାଧ୍ୟମରେ ଚର୍ଚ୍ଚା କରିଛନ୍ତି, ତାଙ୍କ ଲେଖନୀ ନିଃସୃତ ସେହି କବିତାକୁ ପାଠ କରିବା ପୂର୍ବରୁ ଗୋଟିଏ କଥା କହି ରଖେ, ଧର୍ମ ଯଧାରୟତି ସଧର୍ମ। ଯିଏ ଧାରଣ କରିକି ରଖିପାରେ ତାହା ହିଁ ଧର୍ମ। କ'ଣ ଧାରଣ କରି ରଖିପାରେ? ଏ ମଣିଷକୁ, ମାନବିକତାକୁ, ମଣିଷ ସମାଜକୁ ଯିଏ ଧରି ରଖିପାରେ ତାହା ହିଁ ଧର୍ମ। ଏହାକୁ ଧରି ରଖିବାରେ ଆମର କର୍ମ ହିଁ ପ୍ରଧାନ ଆୟୁଧ। ତେଣୁ ସେହି କର୍ମ କି ପ୍ରକାର କର୍ମ ହେବା ଉଚିତ ଏବଂ ସେ କର୍ମ ଦ୍ୱାରା, ଏ ଧର୍ମ ରୂପକ କର୍ମ ସମ୍ପାଦନ ଦ୍ୱାରା ଆମର ଜୀବନରେ କି ଉନ୍ନତି ଘଟିବ ସେ ସମ୍ପର୍କରେ କବି କ'ଣ କହିଛନ୍ତି? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ପିଲାମାନେ, କବି କହୁଛନ୍ତି ଯେ ମୁଁ ବାଲ୍ୟକାଳରୁ ଧର୍ମ ରୂପକ ଧନକୁ ସଞ୍ଚୟ କରିବି। ଏ ଦୁନିଆରେ ଅନେକ ଧନ ଅଛି, କିନ୍ତୁ ଧର୍ମ ରୂପକ ଧନକୁ କବି ସଞ୍ଚୟ କରିବାକୁ କାହିଁକି କହିଛନ୍ତି? ନା, ଯେକୌଣସି ପ୍ରକାର ଧନ ହେଉନା କାହିଁକି ସେସବୁ ଧନ କ୍ଷୟଶୀଳ, କିନ୍ତୁ ଧର୍ମ ରୂପକ ଧନ ମଣିଷକୁ ତା'ର ମୃତ୍ୟୁ ପରେ ମଧ୍ୟ ଉଜ୍ଜୀବିତ କରି ରଖିପାରେ। ସମସ୍ତଙ୍କ ହୃଦୟର ଦେବତା ଭାବରେ ସେ ସମ୍ମାନିତ ହୋଇପାରେ। ତେଣୁ କବି ଏହି ଧର୍ମ ରୂପକ ଧନକୁ ସଞ୍ଚୟ କରିବା ପାଇଁ କଳ୍ପନା କରିଛନ୍ତି। ଏହି ଧନକୁ ସଞ୍ଚୟ କରିବାର ଉପଯୁକ୍ତ ସମୟ ହେଉଛି ବାଲ୍ୟକାଳ। କବିଙ୍କ ମତରେ ଏହି ବାଲ୍ୟକାଳରୁ ସେ ଧର୍ମ ରୂପକ ଧନକୁ ସଞ୍ଚୟ କରିବେ, କାରଣ ଏ ଜୀବନଟା ଅନିଶ୍ଚିତ। ଜାତସ୍ୟ ମୃତ୍ୟୁ ଧ୍ରୁବ ନିଶ୍ଚୟ। ଯିଏ ଜନ୍ମ ଲାଭ କରିଛି ସେ ନିଶ୍ଚୟ ମୃତ୍ୟୁବରଣ କରିବ, କିନ୍ତୁ ମୃତ୍ୟୁର ସମୟକୁ କେହି କହିପାରି ନାହିଁ ବା କହିପାରିବ ନାହିଁ। ସେଥିପାଇଁ କବି କହୁଛନ୍ତି ଯେ କିଏ ଜାଣେ କାହାର ମୃତ୍ୟୁ ଆଜି ଉପଗତ ହୋଇଯିବ, କାହାର ମୃତ୍ୟୁ ସମୟ ଆଜି ଆସି ଉପସ୍ଥିତ ହୋଇଯିବ। ତେଣୁ କବି ବାଲ୍ୟକାଳରୁ ବା ଏଇ ଯେଉଁ ବାଳୁତ ଅବସ୍ଥାର ଜୀବନ, ସେହି ସମୟରୁ ଧର୍ମ ରୂପକ ଧନକୁ ସଞ୍ଚୟ କରିବା ପାଇଁ କହିଛନ୍ତି। ଏହି ଧନକୁ ସଞ୍ଚୟ କରିବା ପାଇଁ ସେ କାହାକୁ ଆଦର୍ଶ ରୂପେ ଗ୍ରହଣ କରିଛନ୍ତି? ଦ୍ୱିତୀୟ ପଦରେ କହୁଛନ୍ତି, କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର, ମୁଁ ହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟ ଧନ ନିରନ୍ତର। ଅର୍ଥାତ୍ କ୍ଷୁଦ୍ର କୀଟ ବା ପୋକ ଉଇ ସେ ତା'ର ସାଧ୍ୟ ମତେ ଯେପରି ଅଳ୍ପ ଅଳ୍ପ କରି ଆମ ଆଖିକୁ ଦୃଶ୍ୟ ହେଉନଥିଲେ ମଧ୍ୟ, ଆମର କଳ୍ପନାର ଅତୀତ ହୋଇଥିଲେ ମଧ୍ୟ ସେ ବିରାଟ ହୁଙ୍କାଟିଏ ପ୍ରସ୍ତୁତ କରିପାରେ, ତିଆରି କରିପାରେ, ରଚନା କରିପାରେ। ବଲ୍ମୀକ ଘର, ଯାହାକୁ ଉଇ ହୁଙ୍କା ବୋଲି କହନ୍ତି। କବି କହୁଛନ୍ତି ସେହି କ୍ଷୁଦ୍ର କୀଟ ଉଇ ପରି ମୁଁ ମଧ୍ୟ ନିରନ୍ତର ଭାବରେ ପୁଣ୍ୟ ରୂପକ ଧନକୁ ଅତି ଯତ୍ନରେ ସାଇତି ଚାଲିବି। କାରଣ କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁ ଦିନେ ସିନ୍ଧୁରେ ପରିଣତ ହୁଏ, ଏ କଥା ଆମକୁ ଅଛପା ନାହିଁ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ। ତେଣୁ ଛୋଟ ଛୋଟ କଥାରେ ଅନେକ ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଟିକେ ଟିକେ କରି ଧର୍ମ ରୂପକ ଧନକୁ ସେ ନିରନ୍ତର ଭାବରେ, ପୁଣ୍ୟ ରୂପକ ଧନକୁ ନିରନ୍ତର ଭାବରେ ସାଇତି ଚାଲିବେ। ଏଥିରୁ ଆମକୁ ଜୀବନ ଦର୍ଶନ କ'ଣ ମିଳୁଛି? ଆମର ଜୀବନ ଦର୍ଶନ ଏହା ଯେ ବାଲ୍ୟକାଳ ହିଁ ହେଉଛି ଉପଯୁକ୍ତ ସମୟ। ଏହି ସମୟରୁ ଆମେ ଯାହା ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ ଇଚ୍ଛା ପ୍ରକଟ କରିଛେ, ସେହି ଲକ୍ଷ୍ୟକୁ ହାସଲ କରିବା ଦିଗରେ ଆମେ ନିରନ୍ତର କାର୍ଯ୍ୟରତ ରହିବା ଦରକାର। କାରଣ କାହାର ସମୟ କେତେବେଳେ ଯେ ସରିଯିବ ସେ କଥା ଆମେ କହିପାରିବା ନାହିଁ। ତେଣୁ ବାଲ୍ୟକାଳରୁ ନିରନ୍ତର ଭାବରେ ଲାଗି ରୁହ, ନିଜର ଜୀବନର ଲକ୍ଷ୍ୟକୁ ନିଜେ
ଦିନେ ନା ଦିନେ ତୁମେ ହାସଲ କରିପାରିବ। ତୃତୀୟ ପଦରେ କବି କ'ଣ କହୁଛନ୍ତି? ବାକ୍ୟରେ ମନରେ କିଏ ବା କର୍ମରେ ନ କରିବି ପାପାଚାର, ତେଜିବି ଅସତ୍ୟ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର। କହୁଛନ୍ତି ଏଇ ପୁଣ୍ୟ ରୂପକ ଧନକୁ ମୁଁ ନିରନ୍ତର ସଞ୍ଚୟ କରିବା ଦିଗରେ ମୋତେ ଆତ୍ମସଂଯମୀ ହେବାକୁ ପଡ଼ିବ, ବା ବ୍ୟକ୍ତିକୁ ଆତ୍ମସଂଯମୀ ହେବାକୁ ପଡ଼ିବ, ବାଳକମାନଙ୍କୁ ଆତ୍ମସଂଯମୀ ହେବାକୁ ପଡ଼ିବ। ଏଠାରେ ବାଳକ କହିଲେ କେବଳ ବାଳକମାନଙ୍କୁ ବୁଝାଏ ନାହିଁ, ବାଳକ ବାଳିକା ଉଭୟ, ବାଲ୍ୟାବସ୍ଥାର କଥା କୁହାଯାଉଛି। ତେଣୁ ବାଲ୍ୟକାଳରୁ ମୁଁ ମନରେ କିମ୍ବା କର୍ମରେ କାର୍ଯ୍ୟରେ କେବେ ବି ପାପାଚାର କରିବି ନାହିଁ, ପାପ ଆଚରଣ କରିବି ନାହିଁ। ଯାହା ସମାଜର ଅହିତ ସାଧନ କରିବ ତାକୁ ହିଁ କୁହାଯାଏ ପାପ। ତେଣୁ ସମାଜର ଅହିତ ସାଧନ ହେବା ପରି କୌଣସି କାର୍ଯ୍ୟ ମୁଁ ସମ୍ପାଦନ କରିବି ନାହିଁ। ତେଜିବି ଅସତ୍ୟ ହିଂସା କପଟତା, ମୁଁ ଏହି କାର୍ଯ୍ୟ କରିବା ଦିଗରେ ମୋର ଯେତେ ଅସତ୍ୟ ଅଛି ସେ ଅସତ୍ୟକୁ ତ୍ୟଜ କରିବି ବା ତ୍ୟାଗ କରିବି। ଯେତେ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର, ଏ ଯେଉଁ ରିପୁଗୁଡ଼ିକୁ, ଏ ଯେଉଁ ଶତ୍ରୁଗୁଡ଼ିକୁ ଜୀବନର, ଏମାନେ ହେଉଛନ୍ତି ପରମ ଶତ୍ରୁ। ମଣିଷର ସ୍ଖଳନରେ, ବ୍ୟକ୍ତିତ୍ୱର ସ୍ଖଳନରେ ଏଗୁଡ଼ିକ ବିଶେଷ ସହାୟତା କରନ୍ତି, କିନ୍ତୁ ବ୍ୟକ୍ତିର ଉନ୍ନତିରେ ଏମାନେ ସହାୟତା କରନ୍ତି ନାହିଁ। ତେଣୁ କବି ଏସବୁକୁ ତ୍ୟାଗ କରିବା ପାଇଁ କହିଛନ୍ତି। ସତ୍ୟ ମନ ରଖି ସତ୍ୟକୁ ବୁଝିବି ଗାଇବି ସତ୍ୟର ଜୟ, ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା ତେଜିଣ ସକଳ ଭୟ। କବି କହୁଛନ୍ତି ଯେ ଯେତେବେଳେ ମୁଁ କାର୍ଯ୍ୟ କରି ଚାଲିବି ସେ ସମୟରେ ସତ୍ୟରେ ମୁଁ ମନ ରଖିବି, କାରଣ ଯେ ସତ୍ୟ ସେ ଶିବ, ସେ ସୁନ୍ଦର। ତେଣୁ ସତ୍ୟ ଏଠାରେ ଧର୍ମକୁ ପାଥେୟ କରିବା କଥାକୁ ନିଆଯାଇପାରେ। ତେଣୁ ସତ୍ୟରେ ମୁଁ ମନକୁ ରଖି ସତ୍ୟକୁ ଭଲ ଭାବରେ ବୁଝିବି, କ'ଣ ସତ୍ୟ, କ'ଣ ବାସ୍ତବ ସତ୍ୟ ତାକୁ ବୁଝିବି, ଆଉ ସବୁବେଳେ ସତ୍ୟର ଜୟଗାନ କରିବି। ମଙ୍ଗଳ କାର୍ଯ୍ୟରେ ସଦାସର୍ବଦା ଲାଗି ରହିଥିବି। ଅନ୍ୟ ଯେତେ ପ୍ରକାରର ଭୟ ଅଛି ସେ ସବୁକୁ ତ୍ୟାଗ କରିବି। ବାସ୍ତବରେ ଜୀବନ ଦର୍ଶନ ଆମକୁ ଏତିକି ମିଳେ। ଜୀବନରେ ଉନ୍ନତି କରିବାକୁ ହେଲେ ଆମେ କାୟ ମନ ବାକ୍ୟରେ ଅସତ୍ୟ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର ଏସବୁକୁ ତ୍ୟାଗ କରି ସତ୍ୟର ବଶବର୍ତ୍ତୀ ହୋଇ ମଙ୍ଗଳମୟ କାର୍ଯ୍ୟ ସମ୍ପାଦନ କରି ଚାଲିଲେ ଆମେ ନିଶ୍ଚିତ ଭାବରେ ସତ୍ୟର ଜୟଗାନ କରିପାରିବା। ଅର୍ଥାତ୍ ଆମେ ଯେଉଁ ସତ୍ୟର ହାସଲ ପାଇଁ ବା ଯେଉଁ ସତ୍ୟକୁ ଆମେ ହାସଲ କରିବା ପାଇଁ ଜୀବନର ଲକ୍ଷ୍ୟ ରଖିଛେ ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ପରବର୍ତ୍ତୀ ପଦରେ କବି କହୁଛନ୍ତି, କାହିଁକି ସତ୍ୟକୁ ମୁଁ ବୁଝିବି, କାହିଁକି ସତ୍ୟକୁ ମୁଁ ଆଧାର କରି କର୍ମ କରି ଚାଲିବି। ଏ ମହାକାଶେ ଏ ମୋର ଆତ୍ମାରେ ବିରାଜିତ ମହେଶ୍ୱର, ସେ ମୋତେ କଦାପି ତେଜିତ ନାହାନ୍ତି, ପ୍ରାଣେ ଛନ୍ତି ନିରନ୍ତର। ଏ ମହା ଆକାଶରେ, ଏ ୟୁନିଭର୍ସ ଭିତରେ ଏବଂ ମୋର ଆତ୍ମା ମଧ୍ୟରେ, ମୋର ହୃଦୟ ମଧ୍ୟରେ, ମୋର ସୋଲ୍ ମଧ୍ୟରେ ମହେଶ୍ୱର ବା ଭଗବାନ ଶିବ ବିରାଜମାନ କରୁଛନ୍ତି। ସେ ହିଁ ସତ୍ୟ, ସେ ହିଁ ଶିବ, ସେ ହିଁ ସୁନ୍ଦର। ସେ ତ ମୋତେ କଦାପି ତ୍ୟଜ୍ୟ କରିନାହାନ୍ତି, ମୋତେ ତ୍ୟାଗ କରିନାହାନ୍ତି, ମୋତେ ଛାଡ଼ି ଚାଲି ଯାଇନାହାନ୍ତି। ସେ ସର୍ବଦା ମୋର ପ୍ରାଣ ମଧ୍ୟରେ ରହିଛନ୍ତି, ନିରନ୍ତର ଭାବରେ ସେ ମୋର ପ୍ରାଣ ମଧ୍ୟରେ ରହିଛନ୍ତି, ଟିକିଏ ବି ଅନ୍ତର କରିନାହାନ୍ତି। ତେଣୁ ମୁଁ ତାଙ୍କୁ କେବେ ବି ଛାଡ଼ିପାରିବି ନାହିଁ। ତେଣୁ କବି କହୁଛନ୍ତି, ଜୀବନେ ମରଣେ ସମ୍ପଦେ ବିପଦେ ରୋଗେ ଶୋକେ କେତେବେଳେ, କେଭେ ନ ଛାଡ଼ିବି ସେ ପ୍ରାଣ ସଖାଙ୍କୁ, ସେ ମୋତେ ତାରିବେ ହେଳେ। କବି ଦୃଢ଼ ଆଶା ପୋଷଣ କରିଛନ୍ତି ସେହି ଭଗବାନଙ୍କ ଉପରେ, ସେହି ନିୟନ୍ତାଙ୍କ ଉପରେ, ସେହି ସତ୍ୟ ଉପରେ, ସେହି ମହେଶ୍ୱରଙ୍କ ଠାରେ ଯେ ଜୀବନ କାଳରେ ମରଣ କାଳରେ, ଜୀବନ ହେଉ ବା ମୃତ୍ୟୁ ହେଉ, ସମ୍ପଦ ହେଉ ବା ବିପଦ ହେଉ, ରୋଗ ହେଉ ବା ଶୋକ ହେଉ, କେତେବେଳେ ବି ସେ କେବେ ହେଲେ ମୋତେ ଛାଡ଼ି ନାହାନ୍ତି। ମୁଁ ବି କେବେ ତାଙ୍କୁ ଛାଡ଼ିପାରିବି ନାହିଁ। ମୋତେ ଜୀବନ ହେଉ ବା ମରଣ ହେଉ, ସମ୍ପଦ ଆସୁ ବା ବିପଦ ଆସୁ, ରୋଗ ଆସୁ ବା ଶୋକ ଆସୁ, ମୁଁ କେବେ ହେଲେ ମୋର ସେଇ ପ୍ରାଣ ସଖାଙ୍କୁ, ସେଇ ଜୀବନର ସାଥୀଙ୍କୁ ମୁଁ କେବେ ହେଲେ ଛାଡ଼ିପାରିବି ନାହିଁ। କାରଣ ସେ ହିଁ ମୋତେ
ତ୍ରାହି କରିବେ, ସେ ହିଁ ମୋତେ ଉଦ୍ଧାର କରିବେ, ସେ ହିଁ ମୋତେ ତାରିଦେବେ। ସର୍ବ ଅଧିପତି, ସର୍ବ ଅନ୍ତର୍ଯ୍ୟାମୀ, ସର୍ବଶୁଭ ବୁଦ୍ଧିଦାତା, ଧର୍ମର ଆକର ଅଟନ୍ତି ଈଶ୍ୱର, ସର୍ବଭୁବନ ବିଧାତା। ସେହି ହେଉଛନ୍ତି ସର୍ବ ଅଧିପତି, ସେହି ହେଉଛନ୍ତି ସର୍ବ ଅନ୍ତର୍ଯ୍ୟାମୀ, ସମସ୍ତଙ୍କର ଅନ୍ତରକୁ ସେ ଜାଣିପାରନ୍ତି। ସେ ହେଉଛନ୍ତି ସର୍ବ ଶୁଭ ବୁଦ୍ଧିଦାତା, ଯେତେ ମଙ୍ଗଳମୟ ବୁଦ୍ଧି, ସବୁ ମଙ୍ଗଳମୟ ବୁଦ୍ଧିର ସେ ଦାତା। ସେ କେବେ ହେଲେ ଅଶୁଭ ବୁଦ୍ଧି କାହାକୁ ପ୍ରଦାନ କରନ୍ତି ନାହିଁ। ଅଶୁଭ ବୁଦ୍ଧି ଆମ ମାନସିକ କ୍ରିୟାର ବୁଦ୍ଧି, କିନ୍ତୁ ଶୁଭ ବୁଦ୍ଧି ସବୁ ସେହି ଅନ୍ତର୍ଯ୍ୟାମୀଙ୍କର ବୁଦ୍ଧି ବୋଲି ସେ କଳ୍ପନା କରିଛନ୍ତି। ଭକ୍ତ କବି ମଧୁସୂଦନ ରାଓ କଳ୍ପନା କରିଛନ୍ତି। ତେଣୁ ସେ କହୁଛନ୍ତି, ଯିଏ ଧର୍ମର ଆକର, ସେଇ ଈଶ୍ୱର, ସେଇ ବିଧାତା, ସେଇ ବ୍ୟବସ୍ଥାପକ, ଯିଏ ମୋତେ ଉଦ୍ଧାର କରିବେ, ଯିଏ ହେଉଛନ୍ତି ସବୁ ଧର୍ମର ଆଧାର, ସେଇ ଈଶ୍ୱର ସବୁ ଭୁବନରେ, ସର୍ବଭୁବନର ବିଧାତା, ତିନି ଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏସବୁର ସୃଷ୍ଟିକର୍ତ୍ତା। ତେଣୁ ମୁଁ ତାଙ୍କୁ ଜୀବନରେ କେବେ ଛାଡ଼ିପାରିବି ନାହିଁ। ପିଲାମାନେ, ଧନ୍ୟବାଦ। ଏଥିସହିତ ଆମର ଏଇ ଧର୍ମ କବିତାର ସରଳ ଅର୍ଥ ପର୍ଯ୍ୟାୟ ଶେଷ ହୋଇଛି। ଆଶା କରେ ତୁମେମାନେ ଏହାଦ୍ୱାରା ଉପକୃତ ହେବ ଏବଂ ବାରମ୍ବାର ଏ କଥାକୁ ଶୁଣିବା ପରେ ତୁମେମାନେ ନିଶ୍ଚିତ ଭାବରେ ନିଜର ଜୀବନ ଦର୍ଶନକୁ ପରିମାର୍ଜିତ କରିବ, ଜୀବନକୁ ସଂସ୍କାରିତ କରିବ, ଧର୍ମକୁ ପାଥେୟ କରି ଜୀବନ ବଞ୍ଚିବାର ପଥ ନିର୍ଦ୍ଦିଷ୍ଟ କରିବ। ଧନ୍ୟବାଦ।